ଆଜି ହେଉଛି କାଳୀ ପୂଜା। ମାଆଙ୍କୁ ସବୁ ମଣ୍ଡପ କଥା କୁହନ୍ତୁ, ବିଭିନ୍ନ କମିଟି କଥା କୁହନ୍ତୁ, ସବୁଠି ମାଆଙ୍କୁ ଆବାହନ କରାଯାଇଛି। ଆଜି ସକାଳୁ ଯାହା ନୀତିକାନ୍ତ ଥିଲା ସରିବା ପରେ ପୂଜା ମଧ୍ୟ ଆରମ୍ଭ ଚାଲିଛି। ପୂଜା ଦର୍ଶକମାନେ କିପରି ଭାବରେ ଭିଡ଼ ସହ ମାଆଙ୍କୁ ଦର୍ଶନ କରୁଛନ୍ତି ଆପଣ ଦେଖିପାରୁଥିବେ। ଏବଂ ଯାହା ଅନେକ ପଟେ କୁହାଯାଏ ଯେ କାଳୀ ପୂଜା ଦିନ ଯାନବାହନ ପୂଜା କରାଯାଏ, ଯାନବାହନ ପୂଜା ମଧ୍ୟ ଜୋର ଭିଡ଼ରେ ଚାଲିଛି। ଏବଂ ମାଆଙ୍କର କ'ଣ ନୀତିକାନ୍ତି ସହ ମାଆଙ୍କୁ ପୂଜା କରାଯାଉଛି, ମନ୍ଦିରର ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି। ଆଜ୍ଞା, ମାଆଙ୍କୁ ଆଜି ଆବାହନ କରାଯାଇଛି, ମାଆଙ୍କର କ'ଣ ନୀତିକାନ୍ତି ସରିଲାଣି ଏବଂ କ'ଣ କ'ଣ ନୀତିକାନ୍ତି ସବୁ ହେବ, ଯେଉଁ 10 ଦିନ ପୂଜା ହେବ କ'ଣ କ'ଣ ନୀତିକାନ୍ତି ସହିତ ମାଆଙ୍କୁ ଆବାହନ ସହିତ ପୂଜା କରାଯିବ। ଓଂ ମେଘାଂ ବିଗତଂ ରାସବ ଶିବାରୁଢା ତ୍ରିନେତ୍ରଂ ବରାମ କରଣାଲମ୍ବିତ ବାଳ ଯୁଗମ ମୟା ମୁଣ୍ଡସ୍ରଜାଳିରେ ବାମ ଦୁର୍ଦ୍ଧକରାମ ଜୈନର ଶିର ଖଡ଼ଗେ ଚେଦରେ ଦାନା ଭୀତି ବିମୁକ୍ତ କେଶ ନିଚୟା ବନ୍ଦେ ସଦା କାଳିକାମ ଓଂ କାଳୀ କାଳୀ ମହାକାଳୀ କାଳୀ କେ ପାପହାରିଣୀ ଧର୍ମାର୍ଥ ମୋକ୍ଷ ଦେ ଦେବେ ସତ୍ୟ କାଳୀ ନମସ୍ତେ ଶ୍ରୀ ସତ୍ୟ କାଳୀ ଚରଣେ ଶରଣ ତସ୍ମୈ ନମୋ ନମଃ। ମା ସତ୍ୟକାଳୀଙ୍କର ପୂଜା ଆଜି ଆରମ୍ଭ ହେଇଛି ଏ ବର୍ଷର 2022। ପୂର୍ବ ବର୍ଷ ତ 2-3 ବର୍ଷ ଆମର କରୋନା ପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ କମିଥିଲା ଆଉ ପୂଜାର୍ଚ୍ଚନା ବିଧିବିଧ ହୋଇଥିଲା। ଏ ବର୍ଷ ମଧ୍ୟ କିନ୍ତୁ ମହାସମାରୋହରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳୁ ହୋଇଛି। ଆଜି ସକାଳୁ ମାଆଙ୍କର ଦୈନନ୍ଦିନ ନୀତିକାନ୍ତି ଯେମିତି ପ୍ରତ୍ୟେକ ଦିନ ହୁଏ ସେଭଳି ମାଆଙ୍କର ସ୍ନାନକର୍ମ ସହିତ ତାଙ୍କ ସୂର୍ଯ୍ୟ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ପରେ ବଲ୍ଲଭ ଭୋଗ ମାଆଙ୍କର ଲାଗିସାରିଲା ପରେ ତାପରେ ଆମର ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ତାଙ୍କର ଯେଉଁମାନେ ଆସି ଦର୍ଶନ ସାହାଣୀ ମେଳା ଆରମ୍ଭ ହୋଇଛି, ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ କରିସାରିଲା ପରେ ବର୍ତ୍ତମାନ ଆମର ନୀତି 12:30 ପରେ ଆମର ଅନ୍ନଭୋଗ ପରେ ପହଡ଼ ପଡ଼ିଛି। ଏବେ ବର୍ତ୍ତମାନ ମହାକାଳୀଙ୍କର ବେଶ ଚାଲିଛି, ମହାକାଳୀ ବେଶ ହୋଇସାରିଲା ପରେ ସନ୍ଧ୍ୟା 6:00 ଆପଣଙ୍କର ଦର୍ଶନ ପୁଣି ହେବ ଏବଂ ପୁଣି ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ସମୟ ପରେ ପୁଣି ଆମର ମହାକାଳୀଙ୍କର ଯେଉଁ ଆଜି ଆମର କଳସଯାତ୍ରା ହେବ, ତାପରେ ପୁଣି ଆମର ଉପଚାରାଦି ପୂଜା, ନିଶାର୍ଦ୍ଧ ପୂଜା ଏବଂ କୁଷ୍ମାଣ୍ଡ ଭଳି ସହିତ ଆମର ଆଜିର ପୂର୍ଣ୍ଣାହୁତି କର୍ମ ସରିବ। 10 ଦିନ ରହିଛି 42 ବର୍ଷର ଅନୁଷ୍ଠାନ, ପ୍ରତିବର୍ଷ ପୂଜା କରି ଆସୁଥିଲେ, 2 ବର୍ଷ କରୋନା ପାଇଁ ପୂଜା ହେଉଥିଲା କିନ୍ତୁ ଦର୍ଶକମାନେ ଦେଖିବା ମାଆଙ୍କୁ ଦର୍ଶନ କରିବା ବଞ୍ଚିତ ହୋଇଥିଲେ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଉଠିଯାଇଛି। ମାଆଙ୍କ ହୋମ ଅଗ୍ନିରେ ସବୁ କରୋନା ମହାମାରୀ ଉଠିଗଲା ପରେ ଲୋକମାନେ ଆଶ୍ୱସ୍ତ କରିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଯେଉଁ 10 ଦିନ ପୂଜା ରହିବ ମାଆଙ୍କ ଚଣ୍ଡିପାଠ କତିରୁ ଅନ୍ୟାନ୍ୟ ନୀତିକାନ୍ତି ସବୁ କେମିତି କିପରି ଭାବେ ପାଇଁ ପ୍ରସ୍ତୁତ ହୋଇଛି ଆମର ନୀତିକାନ୍ତି ବିଷୟରେ ଆସନ୍ତାକାଲି ବନ୍ଦ ରହିବ ଆସନ୍ତାକାଲି, କାରଣ ଯେହେତୁ ଆମର ସୂର୍ଯ୍ୟପରାଗ ରହିଛି ସେଥିପାଇଁ ଦେବନୀତି ବନ୍ଦ ରହିଛି। କାଲି ଆମର ଆଜି ସକାଳ 4:48 ଠାରୁ ପୁଣି ବୁଧବାର ଦିନ ଆମର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମର ମନ୍ଦିର ବନ୍ଦ ରହିବ। ତାପରେ ଆମର ମନ୍ଦିରରେ ପୁଣି ଯେମିତି ଦୈନନ୍ଦିନ ନୀତିକାନ୍ତ ସରିଲା ପରେ ସନ୍ଧ୍ୟାବେଳେ ଦଶ ମହାବିଦ୍ୟା ଆମର ବେଶ ପ୍ରତ୍ୟେକ ଦିନ ହେବେ, ତାରାବେଶ ହେବେ, ତାରାବେଶ ପରେ ଷୋଡ଼ଶୀ, ତାପରେ ଆମର ଛିନ୍ନମସ୍ତା, ବଗଳା ଇତ୍ୟାଦି ଆମ ସବୁ ଦଶ ମହାବିଦ୍ୟାଙ୍କର ବେଶ ପ୍ରତ୍ୟେକ ସନ୍ଧ୍ୟାବେଳେ ହେବ, ତାଙ୍କ ସେଇ ମାଆଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ ଆଦି କର୍ମ ସମାପନ କରାଯିବ। ଲୋକଙ୍କର ବିଶ୍ୱାସ ରହିଛି କାଳୀ ପୂଜାରେ ଯାନ ପୂଜା କରନ୍ତି, ଯାନ ପୂଜା ପାଇଁ ଏଠି ମଧ୍ୟ ବହୁତ ଭିଡ଼ ରହିଛି, ଆଜ୍ଞା କ'ଣ କହିବେ ଯାନ ପୂଜା ପାଇଁ? ନା, ଯେହେତୁ ଆମର ସେମାନେ ମହାଦା ଶନି ମହାଗ୍ରହଙ୍କର ଖ୍ରୀଷ୍ଟଖଣ୍ଡ ପାଇଁ ଆମର ବିଶେଷ କରିକି ଗାଡ଼ି ଯାନ୍ତ୍ରିକ ଦୋଷ ବା ନିର୍ବିଘ୍ନ ପାଇଁ ଆମେ ସେ ଶନି ମହାଦାସର କଟିବା ପାଇଁ ଆମେ କ'ଣ ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣ କାଳୀ ତାଙ୍କ ପାଖରେ ଆମେ ଗାଡ଼ି ପଜେଇ କରନ୍ତି, ତେବେ ଆମର କୌଣସି ମାନେ ଦୋଷ ରହିବ ନାହିଁ ଏବଂ ଆମେ ନିର୍ବିଘ୍ନରେ ଯାନବାହନ ପୂଜା କରିକି ଆମେ ଉନ୍ନତି ଲାଭ କରିପାରିବା, ସେଥିପାଇଁ ଆମେ ଦକ୍ଷିଣ କାଳୀ ପାଖରେ ଆସିକି ଗାଡ଼ି ପୂଜା କାମ କରିଥାଉ। ମାଆଙ୍କର ସତ୍ୟକାଳୀଙ୍କ ମାଆଙ୍କର କେବେ କ'ଣ ବିସର୍ଜନ ହେବ ଏବଂ ଯେଉଁ ନୀତିକାନ୍ତି ସହିତ ରହିଛି ସବୁ କିପରି ଭାବରେ ଇଏ ତ ପ୍ରତିଷ୍ଠା ଦେବୀ, ଏହାର ବିସର୍ଜନ ତ ନାହିଁ, ଘଟ ବିସର୍ଜନ ହେବ, ଏଇଟା ଆମର ଆଜି ମହାକାଳୀଙ୍କର ଘଟ ଉତ୍ତୋଳନ, ମହାକାଳୀଙ୍କର ଘଟ ବିସର୍ଜନ ହେଲା ପରେ କିନ୍ତୁ ପାରମ୍ପରିକ ଆମର ଦଶ ମହାବିଦ୍ୟା ପୂଜା, ଏ ଦଶ ମହାବିଦ୍ୟା 10 ଦିନ ପୂଜା ଚାଲିବ ଏବଂ ଶେଷରେ 3 ତାରିଖ ଦିନ ଆମର ଶେଷରେ କମଳାବେଶ ସ୍ନାନ କରିବେ, କମଳାବେଶ ଦିନ ପୂର୍ଣ୍ଣାହୁତି ହେବ, ସେଦିନ ମାଆଙ୍କର ପୂଜା ଶେଷ ହେବ। ଆଜ୍ଞା, 2 ବର୍ଷ ହେଲା ମନ୍ଦିର ପୂଜା ହେଉଥିଲା କିନ୍ତୁ ଆପଣ ଦର୍ଶନ କରିପାରୁନଥିଲେ କରୋନା ମହାମାରୀ ପାଇଁ, କିନ୍ତୁ ଏଥର ମାଆଙ୍କ ଆଶୀର୍ବାଦରୁ ଆପଣମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ, ଆଜି ଆହୁରି ଟିକିଏ ଖୁସି ହୋଇଥାନ୍ତୁ ଯେହେତୁ କାଲି ଆମର ଲାଗୁଛି ସୂର୍ଯ୍ୟପରାଗ, ସେଥିପାଇଁ ଆଜି ସବୁ ତରବର ହିଁ ମାଆଙ୍କ ଦର୍ଶନ ପାଇଁ ବିକଳ ହେଇକିରି ଆସିଛନ୍ତି, ଯିଏ ଯେମିତି ସମୟ ବାହାର କରି ଆସିଥାନ୍ତେ 2 ବର୍ଷ ଦେଖିନାହାନ୍ତି, ଆଜି ସମସ୍ତେ କାମଧନ୍ଦା ସାରି କେମିତି ଧାଇଁ ଆସୁଛନ୍ତି, 3ଟା 4ଟା ହଉ ପଛକ 5ଟା ପର୍ଯ୍ୟନ୍ତ ବି ସମୟ ଅଛି, କାହିଁକିନା ଗଲେ ଘରେ
ସନ୍ଧ୍ୟାବେଳେ ଦୀପ ଦିଆହେବ, ପିମ୍ପାଏ ପୟା ଡକା ହେବ, ସେଥିପାଇଁ ଆମେ ସମସ୍ତେ ତରବର ହୋଇ ମାଆଙ୍କ ଦର୍ଶନ ପାଇଁ ଧାଇଁ ଆସିଛୁ। କେମିତି ଦେଖିବୁ, ବହୁତ ଖୁସିରେ ଆନନ୍ଦରେ ମାଆଙ୍କୁ ଦର୍ଶନ। ଗୋଟେ ପଟେ ସନ୍ଧ୍ୟାବେଳେ ଦୀପ ଦେବେ, ପୁଣି ଗାଡ଼ି ପୂଜା ପାଇଁ ବି ବାହାରେ ବହୁତ ଭିଡ଼ ରହିଛି। ଆରି ଭିତରେ ଆପଣ କେତେବେଳେ ଆସୁଛନ୍ତି ଠାକୁର ମାଆଙ୍କୁ ଦର୍ଶନ କରୁଛନ୍ତି? ମୁଁ 2 ଘଣ୍ଟା ହେଲା ଆସି ବୁଲିଲିଣି ମୋ ମାଆଙ୍କ ଦର୍ଶନ ପାଇଁ। ଯାହା ହଉ, ମାଆଙ୍କର ଏମିତି ଭାଗ୍ୟ ଯେ ଏମିତି ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଲା, ଆଉ ଗାଡ଼ି ବି ପୂଜା ହେଲା। ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା, ମୁଁ ରିକ୍ୱେଷ୍ଟ କରା ପରେ ମୋ ପାଇଁ କେତେ ଜଣ ନେଲେ, ମୁଁ ବି ନେଇକିରି ପୂଜା କରିଲି। ଆଉ ବହୁତ ଖୁସି ଅଛି ମାଆଙ୍କୁ ଦର୍ଶନ ପାଇଁ, ବହୁତ ଗାଡ଼ି ପୂଜା ବି ହେଲା, ଦର୍ଶନ ବି ହେଲା, ଆଉ ମୁଁ ଆସିବାରେ ବହୁତ ଖୁସି। 2 ବର୍ଷ ପରେ ଆଜି ମାଆଙ୍କୁ ଯେଉଁ ଦର୍ଶନ କଲି, ବହୁତ ଖୁସି ଅଛି। ମାଆ ଯାହା ଆଶୀର୍ବାଦ କରିବେ ସେଇ ଏ ବର୍ଷ ସାରା, ପୁଣି ଆର ବର୍ଷ ଯାଏଁ ବହୁତ ଖୁସି ଆନନ୍ଦ ମନେଇବେ। ନିହାତି ଭାବରେ ଶୁଣୁଥିଲେ ମନ୍ଦାକିନୀ, ଯେତେବେଳେ ବିଗତ ବର୍ଷମାନଙ୍କରେ କରୋନାର ମହାମାରୀ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ହେଉଥିଲା, କିନ୍ତୁ ଦର୍ଶକମାନେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିପାରୁନଥିଲେ, ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ, କିନ୍ତୁ ମାଆଙ୍କ ହୋମ ଆଳତିରେ ଏହି କରୋନା ମହାମାରୀ ଉଠିଯାଇଛି। ଦର୍ଶକମାନେ ଶ୍ରଦ୍ଧାଳୁମାନେ ପୁଣି ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ଏବଂ ଆପଣ ଦେଖିପାରୁଥିବେ ପହଡ଼ ପଡ଼ିଛି, ତଥାପି ଲୋକମାନେ କିପରି ଭାବରେ ଆସି ଦୀପଦାନ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ସତ୍ୟନଗରସ୍ଥିତ ସତ୍ୟକାଳୀ ପୂଜା ମଣ୍ଡପ ରହିଛି, ଏ ଯେଉଁ ସତ୍ୟକାଳୀ ମନ୍ଦିର ରହିଛି, ଏ ପାଖାପାଖି 42 ବର୍ଷର ଅନୁଷ୍ଠାନ, ଏବଂ ପ୍ରତିବର୍ଷ 10 ଦିନ ଧରି ମାଆଙ୍କୁ ପୂଜା କରାଯାଏ। ଏବଂ କାଲି ଯେହେତୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ରହୁଛି, ସେଥିପାଇଁ ଆଜିଠାରୁ ନୀତିକାନ୍ତିରେ ସରିବ, ଏବଂ କାଲି ସକାଳୁ ନୀତିକାନ୍ତି ବନ୍ଦ ରହିବ, ଏବଂ କାଲି ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ପରେ ପୁଣି ନୀତିକାନ୍ତି ଆରମ୍ଭ ହେବ।